କଥାରେ ଅଛି ଭଗବାନ ଦୁଃଖୀଙ୍କ ବନ୍ଧୁ। କଣ ସତରେ ଭଗବାନ ଦୁଃଖୀଙ୍କ ବନ୍ଧୁ? ଯଦି ହଁ, ତେବେ କୁଶ ସାହୁ ଓ ଝୁମୁରି ସାହୁ ଆଉ କେତେଦିନ ଏଭଳି ନିଜ କପାଳକୁ ଆଦରି ପଡ଼ି ରହିବେ? ତାଙ୍କ ଗୁହାରି କିଏ ଶୁଣିବ? ସରକାର ନା ଭଗବାନ ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ? ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ବୋରିଗାଁ ଖଣ୍ଡିଆ ସାହି ନିବାସୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା କୁଶ ସାହୁ ଓ ଝୁମୁରି ସାହୁଙ୍କ କହଭରା କାହାଣୀ। ଶ୍ରମ ଲାଗିଲେ ଚୁରିକୁ ହାଣ୍ଡି ଯାଏ, ସେଥିରେ ଦୁଃଖେ କଷ୍ଟେ ଜୀବନ ଅତିବାହିତ ହେଉଥିଲା। ହେଲେ ନିୟତିର ଏକ ନିୟମ, ଯାହାର ଯେତେ ଦୁଃଖ ତାକୁ ସେତେ ଅଧିକ ଦୁଃଖ ଦିଆଯାଉଛି। କୁଶ ସାହୁ ଓ ଝୁମୁରି ସାହୁଙ୍କ ବିବାହ ପରେ ପରେ ଭଗବାନ ତାଙ୍କ କୋଳକୁ ସମ୍ପୂର୍ଣ୍ଣ କରିଥିଲେ। ପରେ ସେମାନଙ୍କର ଯାଆଁଳା ପିଲା ଜନ୍ମ ନେଇଥିଲେ। ଆଉ ଭାଗ୍ୟର ଏ କି ବିଡ଼ମ୍ବନା, ଯାଆଁଳା ଦୁଇ ଶିଶୁ ଜନ୍ମରୁ ବିକଳାଙ୍ଗ, ଦୁଇ ପିଲାଙ୍କୁ ଭଲ କରିବା ପାଇଁ ନିଜ ସାମର୍ଥ୍ୟ ଅନୁସାରେ ଅର୍ଥ ବୁହାଇଛନ୍ତି। ଶେଷରେ ସେମାନେ ଥକି ପଡ଼ିଲେ, ପିଲା ଦୁଇଟିଠାରେ କୌଣସି ପରିବର୍ତ୍ତନ ଦେଖାଦେଲା ନାହିଁ। ବାଧ୍ୟ ହୋଇ ସେମାନେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି ଆଉ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସାହୁ ବୋରି, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ପଞ୍ଚାୟତରୁ ମୁଁ କହୁଛି ଯେ ମୋ ପିଲାକୁ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆପଣମାନେ ଜୟ ଜଗନ୍ନାଥ ଗୁରୁପ୍ରଭୁ, ମୋର ନମସ୍କାର। ମୋର 3 ବର୍ଷର ଛୁଆ କିଛି ହେଲେ ଚାଲି ବୁଲା କରିପାରୁନାହାନ୍ତି, ସେଥିଲାଗି ଯାହା ଥିଲା ସବୁ ସରିଗଲାଣି। ଆପଣମାନେ ଦୟାକରି ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯେମିତି ମୋ ପିଲାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, କିଛି ହେଲେ ମୋ ପିଲାମାନେ ଚାଲି ବୁଲା କରିପାରୁନାହାନ୍ତି, ସେଥିଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଯାହା ଥିଲା ସବୁ ସରିଲାନି, ଖାଇବା ପାଇଁ ଏବେ ନିର୍ଭଳ। ଆଉ ଆପଣମାନେ ଯଦି ଚାହିଁପାରିବେ ମୋ ପିଲାମାନଙ୍କୁ କିଛି ହେଲେ ଉପଯୁକ୍ତ କାଢ଼ି ସାହାଯ୍ୟ କରିପାରିବେ, ମୁଁ ଚାହୁଁଛି ଯେ ଆପଣମାନେ ଜୟ ଜଗନ୍ନାଥ କୃପାରୁ କିଛି ହେଲେ ଆଶୀର୍ବାଦ ନିଅନ୍ତୁ। 3 ବର୍ଷର ଛୁଆ ଦୁଇଟା ମୋର ଡଙ୍କ ଢାଳିକିରି ପଡ଼ିଛନ୍ତି, ଯାହାକି ଥିଲା ସବୁ ସମ୍ପତ୍ତି ସରେଇ ଦେଲିଣି, ଏବେ ବି ଯାଇକିରି କମୁନାହାନ୍ତି। ଦେଖିକିରି ମୋ ପିଲାମାନଙ୍କୁ କିଛି ହେଲେ ଦୟାକରି ସାହାଯ୍ୟ କରନ୍ତୁ। ମୁଁ ଝୁମ ସାହୁ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ପଞ୍ଚାୟତରୁ କହୁଛି, ମୋ ପିଲାମାନଙ୍କୁ କିଛି ଟିକେ ସାହାଯ୍ୟ କର। ଆଜ୍ଞା, ମୋ ପିଲା ଶ୍ୱାସ ଧରି କିଛି କହିପାରୁନି, ସେଥିଲାଗି ଉତାରୁ ମୋ ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ। ଆଉ ମୁଁ ତାର ମା, ଆଉ ମୋ ପିଲାମାନଙ୍କ ପାଇଁ ସବୁ କିଛି ସରିଗଲାନି, ଧନ ସମ୍ପତ୍ତି ଯାହା କି ଥିଲା ସବୁ ସରିଗଲାନି, ଖାଇବା ପାଇଁ ଏବେ ତାଙ୍କେ କଲବଲ ହେଉଛନ୍ତି। ଆଜ୍ଞା, ମୁଁ ଜଗନ୍ନାଥ ଗୁରୁପୁରୁ ସାହାଯ୍ୟ ମାଗୁଛି, ମୋ ପିଲାମାନେ ଯେମିତି ସୁସ୍ଥ ପାଇବେ ମୁଁ ଆଶା ବିଶ୍ୱାସ ରଖୁଛି। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ମୋ ପିଲାମାନେ ଯେମିତି ନିରାପଦରେ ରହିବେ ତାଙ୍କୁ କିଛି ଉପାୟ କରିକିରି ସାହାଯ୍ୟ କରନ୍ତୁ। ମୁଁ ମୋ ପିଲାମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି, ଆପଣଙ୍କ ଦୟା ଏତିରେ ରହିଲି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।